ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ ପାଠ 3 ପ୍ରଶ୍ନ ନମ୍ବର 10। ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ ଓ ଚତୁର୍ଥ ଶ୍ରେଣୀ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି, ତେବେ କେତେ ଟଙ୍କା ଆଦାୟ ହେବ? ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ ଓ ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା ବା ଗଣେଶ ପୂଜା ଚାନ୍ଦା ଜଣେ ଲେଖାଏଁ ବା ପ୍ରତି 9 ଟଙ୍କା କରି ଦିଅନ୍ତି, ତେବେ କେତେ ଟଙ୍କା ଆଦାୟ ହେବ? ରଖ କରିବା, ପ୍ରଥମେ ଆମେ ମୋଟ ପିଲା ସଂଖ୍ୟା କାଢିବା ପାଇଁ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ଯୁକ୍ତ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ତାକୁ ଯୋଗ କରେ, ଯେତିକି ଯୋଗଫଳ ବାହାରିବ ସେ ହେଉଛି ମୋଟ ପିଲା ସଂଖ୍ୟା। ତାପରେ ଦେଇଛି ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି, ପ୍ରତି ଜଣଙ୍କା 9 ଟଙ୍କା ଲେଖା କରି ଦିଅନ୍ତି, ତେବେ ମୋଟ ପୂଜା ଚାନ୍ଦା ଆଦାୟ ହେବ। ବାହାର କରିବା ପାଇଁ ହେଲେ ଆମେ ମୋଟ ପିଲା ସଂଖ୍ୟା ଗୁଣନ ପ୍ରତି ପିଲା ପୂଜା ଚାନ୍ଦା ଟଙ୍କା, ଯେତିକି ଗୁଣଫଳ ବାହାରିବ ସେ ହେଉଛି ଆମର ଉତ୍ତର। ତେବେ ରଖ କରିବା, ତୃତୀୟ ଶ୍ରେଣୀର ପିଲା ସମାନ 30 ଜଣ, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ସମାନ 40 ଜଣ। ମୋଟ ପିଲା ସଂଖ୍ୟା ସମାନ 30 ଜଣ ଯୁକ୍ତ 40 ଜଣ, ତୃତୀୟ ଶ୍ରେଣୀ ପିଲା ସଂଖ୍ୟା ଯୁକ୍ତ ଚତୁର୍ଥ ଶ୍ରେଣୀ ପିଲା ସଂଖ୍ୟା, ତୃତୀୟ ଶ୍ରେଣୀ ପିଲା ସଂଖ୍ୟା 30 ଜଣ, ଚତୁର୍ଥ ଶ୍ରେଣୀ ପିଲା ସଂଖ୍ୟା 40 ଜଣ, ତେବେ 30ରେ 40 ଯୋଗ କଲେ ପାଇଲେ 70, 70 ଜଣ ପିଲା ସଂଖ୍ୟା। ତେବେ ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରିଦିଅନ୍ତି, ଜଣଙ୍କା 9 ଟଙ୍କା କରିଦିଅନ୍ତି, ତେବେ ପ୍ରତି ପିଲା ଗଣେଶ ପୂଜା ଚାନ୍ଦା ଦିଅନ୍ତି ପ୍ରତି ବା ଜଣଙ୍କ ପ୍ରତି ପିଲା ଗଣେଶ ପୂଜା ଚାନ୍ଦା ଦିଅନ୍ତି ସମାନ 9 ଟଙ୍କା, ତେବେ ମୋଟ ପୂଜା ଚାନ୍ଦା ଆଦାୟ ହେବ। ମୋଟ ପୂଜା ଚାନ୍ଦା ଆଦାୟ ହେବ ସମାନ ମୋଟ ପିଲା ସଂଖ୍ୟା ଗୁଣନ ପ୍ରତି ପିଲା ପୂଜା ଚାନ୍ଦା ଟଙ୍କା। ମୋଟ ପିଲା ସଂଖ୍ୟା ହେଲେ 70 ଜଣ, 70 ଜଣ ଗୁଣନ ପ୍ରତି ପିଲା ଗଣେଶ ପୂଜା ଚାନ୍ଦା ଦିଅନ୍ତି 9 ଟଙ୍କା, 9 ଟଙ୍କା ସମାନ 70କୁ 9ରେ ଗୁଣିବା, ତେବେ ପ୍ରଥମେ ସଂଖ୍ୟାକୁ ଗୁଣିବା, ତାପରେ ଯେତେଟା ଶୂନ ଦେଇଥିବ ତା ଡାହାଣ ପଟେ ଲେଖିବା, ତେବେ 963 ଗୋଟେ ଶୂନ ଡାହାଣ ପଟେ ଗୋଟେ ଶୂନ ଆସିଲା, ତାହେଲେ 630 ଟଙ୍କା, ତେବେ ଗଣେଶ ପୂଜା ଚାନ୍ଦା ଆଦାୟ ହେବ 630 ଟଙ୍କା। ଏହିପରି ଭାବେ ଆମେ କରିବା ଉତ୍ତର। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ 30 ଜଣ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ 30 ଜଣ, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ସମାନ 40 ଜଣ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ 30 ଜଣ, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ସମାନ 40 ଜଣ, ମୋଟ ପିଲା ସଂଖ୍ୟା ସମାନ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ମୋଟ ପିଲା ସଂଖ୍ୟା ସମାନ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ଯୁକ୍ତ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ଯୁକ୍ତ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ସମାନ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 30 ଜଣ ଯୁକ୍ତ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା 40 ଜଣ, 30କୁ 40ରେ ଯୋଗ କଲେ ପାଇଲେ 70 ଜଣ। ମୋଟ ପିଲା ସଂଖ୍ୟା
ସମାନ 70 ଜଣ। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି। ପ୍ରତି ପିଲା ଗଣେଶ ପୂଜା ଚାନ୍ଦା ଦିଅନ୍ତି। ସମାନ 9 ଟଙ୍କା। ମୋଟ ପୂଜା ଚାନ୍ଦା ଆଦାୟ ହେବ। ମୋଟ ପୂଜା ଚାନ୍ଦା ଆଦାୟ ହେବ ସମାନ ମୋଟ ପିଲା ସଂଖ୍ୟା ଗୁଣନ ପ୍ରତି ପିଲା ପୂଜା ଚାନ୍ଦା 1 ଟଙ୍କା। ମୋଟ ପିଲା ସଂଖ୍ୟା ଗୁଣନ ପ୍ରତି ପିଲା ଗଣେଶ ପୂଜା ଚାନ୍ଦା 1 ଟଙ୍କା। ପ୍ରତି ପିଲା ଗଣେଶ ପୂଜା ଚାନ୍ଦା 1 ଟଙ୍କା। ସମାନ ମୋଟ ପିଲା ସଂଖ୍ୟା 70 ଜଣ ଗୁଣନ ପ୍ରତି ପିଲା ଗଣେଶ ପୂଜା ଚାନ୍ଦା ଦିଅନ୍ତି 9 ଟଙ୍କା। 9 ଟଙ୍କା 70 ଜଣ ଗୁଣନ 9 ଟଙ୍କା ସମାନ ପ୍ରଥମେ ଅଙ୍କୁ ଅଙ୍କ ଗୁଣିଆ ତାପରେ ଯେତେଟା ସୁନା ଦେଇଥିବ ଡାହାଣ ପଟେ ଲେଖିବା 9 ସତା 63 ଗୋଟେ ଶୂନ 630 ଟଙ୍କା। ଅତେବ ଗଣେଶ ପୂଜା ଚାନ୍ଦା ଆଦାୟ ହେବ ଆଦାୟ ହେବ 630 ଟଙ୍କା। ଉତ୍ତର